ଆମେ ବୁଲିବା ପାଇଁ ଯାଉଛୁ ହାଇଦ୍ରାବାଦ। ଘରୁ ବାହାରିବା ସମୟର ବ୍ୟସ୍ତତା ଭିତରେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଇଏ ଥିଲା ଭୁବନେଶ୍ୱର ପ୍ଲାଟଫର୍ମର ଭିଡ଼ିଓ। ଭୁବନେଶ୍ୱରରେ ପହଞ୍ଚିଲା ପରେ ମୋର ଦୁଇ ଭାଇ ଆମକୁ ଦେଖା କରିବା ପାଇଁ ଆସିଥିଲେ। ସେମାନେ ଆମକୁ ଦେଖା କରି ସେମାନେ ଫେରି ଯାଇଥିଲେ ତାଙ୍କ ରୁମ୍କୁ। ଆମେ ଚାଲିଥିଲୁ କୁଆଡ଼େ? ହାଇଦ୍ରାବାଦ ବୁଲିବା ପାଇଁ। ତ ରାସ୍ତାରେ ଏଇ ନଦୀଟି ପଡ଼ିଥିଲା। ତାର ସିନେରୀଟା ମୋତେ ଭଲ ଲାଗିଥିଲା ବୋଲି ମୁଁ ତାର ଭିଡ଼ିଓଟି ବନେଇ ଦେଇଥିଲି। ସେଠୁ ଚାଲିଲା ପରେ ଆମେ ପହଞ୍ଚି ଯାଇଥିଲୁ ହାଇଦ୍ରାବାଦ ଷ୍ଟେସନରେ। ସେଠୁ ଆମକୁ ନେବା ପାଇଁ ଆସିଥିଲେ ମୋର ଭଉଣୀ ଜ୍ୱାଇଁ। ତାପରେ ସେଠି ଆମେ କିଛି ସମୟ ଛିଡ଼ା ହେଲେ, ଗାଡ଼ି ବୁକିଂ ହେଲା। ଗାଡ଼ିର ବୁକିଂ ସରିଲା ପରେ ଆମେ ଆସିଥିଲୁ ରୁମ୍କୁ। ସମୟ ପ୍ରାୟତଃ ସେତେବେଳେ ଥିଲା 12ଟା କି 1। ତ ରାସ୍ତା ଟିକେ ସୁନସାନ ଥିଲା, ଏତେ ଭିଡ଼ ନଥିଲା। ସେଠୁ ଆମେ ଆସିକି ପହଞ୍ଚି ଯାଇଥିଲୁ ଭଉଣୀର ରୁମ୍ରେ। ଆମକୁ ଦେଖି ତାର ମନ ଭିତରେ କେତେ ଖୁସି ଦେଖନ୍ତୁ, କାରଣ ତା ସେ ଏଠି ହାଇଦ୍ରାବାଦରେ ରୁହେ, ତା ପୁଅ ଆମ ପାଖରେ ରୁହେ। ତ ପୁଅକୁ ଦେଖିବା ପାଇଁ ତା ମନରେ କେତେ ଖୁସି, କିନ୍ତୁ ପୁଅ ବାପ ସାଙ୍ଗରେ ଆସୁଛି ପଛରେ। ତ ସାଙ୍ଗମାନେ, ଇଏ ଥିଲା ହାଇଦ୍ରାବାଦ ଆସିବାର ଭିଡ଼ିଓ। ଏଠୁ ଆମେ କେଉଁଠି କେଉଁଠି ବୁଲିବା ପାଇଁ ଯାଉଛୁ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।